ଗୁଡ଼ ମର୍ଣ୍ଣିଂ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ଆଉ ଆଜି ହେଲା ଗୁରୁବାର ସେକେଣ୍ଡ ପାଳି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଖାଇବା ଫାଇବା ଆଜି ସବୁ ବନେଇ ଦେଇଛି, ଠାକୁରଙ୍କୁ ଭୋଗ ଲଗେଇବି। ଆଉ ଏଠି କିଛି ପ୍ରସାଦ କାଟି ଦେଇଛି, ସବୁ ନଡ଼ିଆ ଫଳ ଫଳ ଆଉ ଠାକୁରଙ୍କର ସବୁ ଯୋଗାଡ଼ି ଦେଇଛି, ଧୂପ ଦୀପ ସବୁ। ଆଉ ମୁଁ ସକାଳଠୁ ଭୋର ଭୋର ଟିକେ ଚିତା କାଟି ଦେଇଛି, ମୁଁ କାଲି ପକେଇ ନଥିଲି ସାଙ୍ଗମାନେ। ଆଉ ଏଠି ଠାକୁରଙ୍କ ପାଖରେ ବାହାର ଜାଗା ଆମର ତ ଏଠି ପକେଇ ଦେଇଛି, ଆଉ ସବୁଆଡ଼େ ଟିକେ ଦୁଆର ମୁଣ୍ଡରେ ଅଳ୍ପ ପକେଇଛି, ଆଉ ବେଶୀ ପକେଇନି। ଏଇଟା ସେକେଣ୍ଡ ପାଳି, ତ ଲାଷ୍ଟ ପାଳି ଆମ ବେଶୀ ଭଲରେ କରନ୍ତି। ଆମ ଏଠି ଠାକୁରଙ୍କୁ ଦେଖନ୍ତୁ, ଆଉ ପାଣି ଛଡ଼େଇକି ଭୋଗ ସବୁ ଏଠି ଯାଉଛି, ପାଣି ଛଡ଼େଇ ନେଲି। ଟିକେ ନା ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି ପୂଜା ଭିଡ଼ିଓ। ଆଉ ମୁଁ ତ ଏଠି ରୁମ୍ରେ ଏଇ ସାଇଡ଼୍ରେ ମନ୍ଦିର ରଖିକି ପୂଜା କରୁଛି। ଆଉ ତ ଏଠି ଠାକୁରଙ୍କୁ ଦେଖନ୍ତୁ, ପ୍ରସାଦ ସବୁ ପାଣି ଛଡ଼େଇକି ପ୍ରସାଦ ଦେଇଦେବି, ଆଉ ଟିକେ ଝୁଣା ଦେଇଦେଉଛି। ମୁଁ ଦେଖନ୍ତୁ ଟିକେ ଚକୁଳି ପିଠା ଠାକୁରଙ୍କ ପାଖରେ ନାଗିଦେବାକୁ ପଡ଼ୁଛି, ଆଉ ଅରୁଆ ଭାତ ଡାଲମା ଆଉ ଟିକେ ଶାଗ, ଆଉ ଏଠି ଟିକେ ପ୍ରସାଦ ଫଳ। ଆଉ ତ ଏଠି ଦୋକାନ ମୁଁ ଫଳ ପ୍ରସାଦ ସବୁ ଦେଇଦେଲି ଠାକୁରଙ୍କ ପ୍ଲେଟ୍ରେ। ଆଉ ତା'ପରେ ଆମର ଏଠି ରାନ୍ଧିଥିବା ସବୁ ଭାତ ଡାଲମା ଶାଗ ଏଗୁଡ଼ା ବି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଆପଣ ଦେଖନ୍ତୁ ସାଙ୍ଗମାନେ ଭିଡ଼ିଓଟିକି, ଆପଣଙ୍କୁ କେମିତି ଲାଗୁଛି ମୁଁ ପୂଜା କହିବେ। ଆମ ସେପଟେ ଯେମିତି ପୂଜା ହୁଏ ସେମିତି ପୂଜଉଛି, ଆମେ ତ ବାହା ଜାଗାରେ, ଆଉ ଏଠି ତ ଠାକୁର ଆମର ରଖିନୁ, ଏମିତି ଆମେ ଫଟୋ ଏମିତି ଠାକୁରଙ୍କର ଆଉ ରଖିକି ଆମେ ପୂଜା କରୁଛୁ। ମୁଁ ଉପରେ ଠାକୁରଙ୍କ ମନ୍ଦିର ରଖିଦେଇଛି, ମୁଁ ତଳେ ଯିବା ଆସିବା ଏସବୁ ହେଉଛି, ଆଉ ତଳେ ସାଇଡ଼୍ରେ ରୁମ୍ରେ ମୁଁ ରଖିକି ପୂଜା କରୁଛି। ତ ଏଥର ଦେଖନ୍ତୁ ଆମର ଏ ଯେଉଁ ପିଠା ଆଉ ଆମର ଭାତ ଡାଲମା ଶାଗ କରିଥିଲି, ଆଉ ଆମର ଏଇଟା ଠାକୁରଙ୍କ ପାଖରେ ନାଗି ଦିଅନ୍ତି ସେପଟେ, ତ ମୁଁ ସେଇଥିଲାଗି ଯେମିତି ଆମେ ସେପଟ କରନ୍ତି ମୁଁ କରୁଛି। ଆଉ ମୋତେ ଭଲରେ ଆସିଛି ନାହିଁ ମୁଁ ଜାଣିନି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ ଆପଣଙ୍କ ସେପଟେ କେମିତି ପୂଜା ହୁଏ। ଆମର ତ ଏମିତି ହୁଏ, ମୁଁ ସେଇଥିଲାଗି ଏମିତି କରିଛି। ତ ଦେଖନ୍ତୁ ମୁଁ ଦେଇଦେଲି ଆଉ ଠାକୁରଙ୍କୁ, ଦିଆ ହେଇଯାଇଛି। ତା'ପରେ ମୁଁ ଦୀପ ଆଉ ଧୂପ ଝୁଣା ଦେଇକି ଠାକୁରଙ୍କୁ ଏଠି ମୁଣ୍ଡିଆ ମାରିନେବି, ମୁଣ୍ଡିଆ ମାରିନେଇକି ଆଉ ମୋ ପୂଜା ତ ହୋଇଗଲାଣି। ତ ସାଙ୍ଗମାନେ ଆପଣଙ୍କୁ ମୋ ପୂଜା ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ଆମ ଆଡ଼େ ଯେମିତି ହେଇଛି ମୁଁ ସେମିତି ବନେଇଛି, ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ ସାଙ୍ଗମାନେ। ଆଉ ରହୁଛି ତା'ହେଲେ ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଦେଖିକି ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗୁଛି। ସାଙ୍ଗମାନେ ମୁଁ ଏଠି ତ ପୂଜା କରୁଛି, ଆଉ ଭିଡ଼ିଓ ତ କରିପାରିନଥିଲି, କିନ୍ତୁ ମୋ ଝିଅକୁ କହିଥିଲି ଏମିତି ଭିଡ଼ିଓଟା ସେ କରିଦେଉଛି, ଆଉ ସେ ଦେଖାଯାଉଛି ଏଠି। ତ ସାଙ୍ଗମାନେ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ଅଲ୍ ବଟନ୍ଟା ନିଶ୍ଚୟ ଦବେଇବେ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ରହୁଛି, ବାଏ ସାଙ୍ଗମାନେ।